ନମସ୍କାର। ଜୟ ଶ୍ରୀରାମ। ଆଜି ହେଉଛି ରାମ ପ୍ରତିଷ୍ଠା ଦିବସ। କ'ଣ କରିବା ଉଚିତ? ପ୍ରଥମେ ଚିତା ଓ ଝୋଟି ପକେଇ ଘର ଅଗଣା ସଜେଇବା। ଦୁଇରେ ଘର ଦ୍ୱାରରେ କଳସୀ ବସାଇବା। ତିନିରେ ସ୍ୱାସ୍ତିକ ଭଜନ କରିବା। ଚାରିରେ ଘର ଆଗରେ ମୁରୁଜ ଆଙ୍କି ସଜେଇବା। ପାଞ୍ଚରେ ପ୍ରଭୁ ଶ୍ରୀରାମଙ୍କର ବନ୍ଦନା ଓ ହନୁମାନ ଚାଳିଶା ପାଠ କରିବା। ଛଅରେ ସନ୍ଧ୍ୟାରେ ଶ୍ରୀରାମଙ୍କ ନାମରେ ଦୀପ ଜାଳି ଦୀପାବଳି ପାଳନ କରିବା। ସାତରେ ଆପଣମାନେ ଜୀବନରେ ଦୁଇଥର ଦୀପାବଳି ପାଳନ କରିବା ସୁଯୋଗ 5 ବର୍ଷର ଅପେକ୍ଷା ପରେ ପୁଣି ଆସୁଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆପଣମାନେ ଗୋଟେ ଗୋଟେ ଦୀପ ଜାଳନ୍ତୁ, ସ୍ମରଣ କରନ୍ତୁ।